ତାଙ୍କର ନର୍ମାଲ୍ ସାଧା ଥାଳିରେ ଅରୁଆ ଅନ୍ନ ରହିଥାଏ, ଡାଲମା ରହିଥାଏ, ତା ସହିତ ଖଟା ଟିକେ ରହିଥାଏ, ଶାଗ ମୁଗ ରହିଥାଏ ଏବଂ ଏ ଦୁଇଟା ତରକାରୀ ଭିତରୁ ଗୋଟେ ତରକାରୀ ରହିଥାଏ। ଯେକୌଣସି ତରକାରୀ ହେଇଥାଏ ସେ ତରକାରୀ ଦେଇଥାନ୍ତି, ଯାହାର ମୂଲ୍ୟ ରହୁଛି 70 ଟଙ୍କା ନର୍ମାଲ୍ ପ୍ରାଇସ୍। ଆଉ ତା ସହିତ ତୁମେ ଯଦି କ୍ଷୀରି ନେଉଛ ତାହେଲେ 100 ଟଙ୍କା ହେବ। ଯଦି ତା ସହିତ ତୁମେ ସ୍ପେଶାଲ୍ ଥାଳି ନେଉଛ ତା ସହିତ ଆଉ 2-3ଟା ତରକାରୀ ଆଡ଼୍ କରାଯାଇଥାଏ, এটা ଯଦି ତୁମେ ନେଉଛ ତାର ମୂଲ୍ୟ ରହିବ 120 ଟଙ୍କା। ତ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ବାସୀ ସ୍ୱାଗତ କରୁଛି ଆଉ কোনো ଫ୍ରେଶ୍ ବ୍ଲଗ୍କୁ। ଆଜି କୌଣସି ମାର୍କେଟ ବ୍ଲଗ୍ ନୁହଁ କିମ୍ବା ହାଟ ବ୍ଲଗ୍ ନୁହଁ, ଆଜି ମା ଦେବୀ ଦୁର୍ଗାଙ୍କର ପ୍ରସାଦ ସେବନ ବ୍ଲଗ୍। ଆଉ ଏ ଶ୍ରାବଣ ମାସ ବୋଲି ନୁହଁ, ପ୍ରତ୍ୟେକ ଦିନ 12 ମାସ ଏଠି ନିରାମିଷ ଅରୁଆ ଅନ୍ନ ମିଳିଥାଏ। ଯେଉଁମାନେ ବି ପୁରା ଆଇଁଷ ଛାଡ଼ି ଦେଇଛନ୍ତି କିମ୍ବା କୌଣସି ଓଷା ବାରରେ ଅରୁଆ ଖାଇବା ପାଇଁ ଚାହୁଁଛନ୍ତି, ଏଠି ଆସିକି ତୁମେ ଡେଫିନେଟଲି ଖାଇପାରିବ। ଏଠି ବସିକି ଖାଇବା ବ୍ୟବସ୍ଥା ମଧ୍ୟ ଅଛି, ଘରକୁ ତୁମେ ପାର୍ସଲ୍ ମଧ୍ୟ ନେଇ ଖାଇପାରିବ ଆରାମସେ, କିଛି ଅସୁବିଧା ନାହିଁ। ଯଦି ବସିକି ଖାଉଛ ତୁମେ ଭାଇମାନେ ବାଡ଼ି ବୁଡ଼ା ଦେବେ, ଆପଣ ବସିକି ଆରାମସେ ଖାଇପାରିବେ। ଆଉ ତାର ଠିକ୍ ଟାଇମ୍ ରହୁଛି ପ୍ରତ୍ୟେକ ଦିନ 12:30ରେ ତାଙ୍କ ପ୍ରସାଦ ସେବନ ଆରମ୍ଭ ହେଉଛି। ଆଉ ଲୋକେସନ୍ କଥା ଯଦି କହିବି, ତୁମେ ଯଦି ଯାଜପୁର ରୋଡ଼ ରେଲୱେ ଷ୍ଟେସନ୍ ପଟୁ ଆସୁଛ ତୁମର ବାଁ ପଟେ ପଡ଼ିବ। ଯଦି ତୁମେ ଫାୟାର ଷ୍ଟେସନ୍ ପଟୁ ଯାଉଛ ତ ଡାହାଣ ପଟେ ପଡ଼ିବ। ତୁମେ ଯାହାକୁ ବି ପଚାରିଦେବ କାଳୀ ମେଲଣ ପଡ଼ିଆ, ଚୋର୍ଦ୍ଦା କାଳୀ ମେଲଣ ପଡ଼ିଆ, ସେମାନେ ଆରାମସେ ତୁମକୁ ଲୋକେସନ୍ ବତାଇଦେବ, ତୁମେ ଆସିକି ଆରାମସେ ପହଞ୍ଚି ପାରିବ। ଆଉ ସେଇ ମେଲଣ ପଡ଼ିଆର ଗୋଟିଏ କୋଣକୁ ହିଁ ମା ଦେବୀ ଦୁର୍ଗାଙ୍କର ମନ୍ଦିର ଅଛି। ଆଉ ସେଇଠି ସବୁ ଏହି ସୁବିଧା ଆଭେଲେବୁଲ୍ ଅଛି। ଆଉ ମୋ ଜୀବନରେ ଯେତିକି ଦେବାଦେବୀଙ୍କ ପୀଠ ହେଉ ବା ମନ୍ଦିରରେ ହେଉ ପ୍ରସାଦ ସେବନ କରିଛି, ଯେମିତିକି ମା ଘଟଗାଁ ମନ୍ଦିରରେ ପ୍ରସାଦ ସେବନ କରିଛି, ଜଗନ୍ନାଥ ମନ୍ଦିରରେ କରିଛି, ପୁରୀ ଆଉ ନୂଆପଡ଼ା ଜଗନ୍ନାଥ ମନ୍ଦିରରେ କରିଛି, ମଧ୍ୟ ଚଖପୁରା ଜଗନ୍ନାଥ ମନ୍ଦିରରେ ମଧ୍ୟ କରିଛି, ମହାବିନାୟକ ମନ୍ଦିରରେ କରିଛି, ଆଉ ଚନ୍ଦ୍ରଶେଖର ବାବାଙ୍କ ମନ୍ଦିରରେ ମଧ୍ୟ କରିଛି କପିଳାସରେ, ଆଉ ମହିମା ଗାଦି ଜୋରନ୍ଦାରେ ମଧ୍ୟ କରିଛି, ଆଉ ମା ବିରଜାଙ୍କ ମନ୍ଦିରରେ ମଧ୍ୟ କରିଛି। ଯେତେ ସବୁ ମନ୍ଦିରରେ ପ୍ରସାଦ ସେବନ କରିଛି ଭାଇ, ମୁଠିଏ ଖାଇଲେ ପେଟ ପୁରି ଯାଇଥାଏ। ଆଉ ସବୁ ଜାଗାର ପ୍ରସାଦର ବାସ୍ନା ବା ଟେଷ୍ଟ ସବୁ ଜାଗାରେ ସମାନ ଥାଏ। ପ୍ରସାଦ ସେବନ କରିବାରେ ଆପଣଙ୍କ ମତାମତ ଆଉ ଏ ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କ ପାଖରେ କିମ୍ବା କେଉଁଠି ଗାଁରେ ଏଇଭଳିଆ ଶୈବପୀଠ ଥାଏ ଯେଉଁଠିକି ପ୍ରସାଦ ଦିଆଯାଉଥିବ, ପ୍ରସାଦ ସେବନ କରାଯାଉଥିବ, ତ ଡେଫିନେଟଲି କମେଣ୍ଟ କରନ୍ତୁ, ନିହାତି ମୁଁ ଯାଇକି ପହଞ୍ଚିବା ପାଇଁ ଟ୍ରାଏ କରିମି। ଏବେ ଚାଲନ୍ତୁ ମାଆଙ୍କ ପ୍ରସାଦ ସେବନ କରିବା। ବହୁତ ଜୋର ଭୋକ ମଧ୍ୟ ହେଲାଣି, ପ୍ରାୟ ଟାଇମ୍ 12:40-45 ପାଖାପାଖି ହେଇଗଲାଣି, ଭୋକ ଜୋର ହେଲାଣି। ଖାଇବା ଶେଷରେ ଯଦି କ୍ଷୀରି ଟିକେ ନ ମିଳିଲା ଆତ୍ମାକୁ କ'ଣ ଶାନ୍ତି ମିଳିବ? ସେ ଭୋଜିଭାତ ହେଉ ବା ମନ୍ଦିରର ପ୍ରସାଦ ସେବନ ହେଉ, ଖାଇବା ଶେଷରେ ଯଦି କ୍ଷୀରି ଟିକେ ମିଳିଗଲା ଆତ୍ମାକୁ ପୁରା ଶାନ୍ତି। ଠିକ୍ ନା ଭାଇମାନେ? କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।